ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏହି କବିତାଟିରେ ଶାଶୁଘର ଲୋକଙ୍କୁ ନେଇ ଅନେକ ଝିଅଙ୍କ ମନରେ ଯେଉଁ ପ୍ରଶ୍ନ ଓ ଦ୍ୱନ୍ଦ୍ୱ ଉପୁଜିଥାଏ, ତାହାକୁ ଉପସ୍ଥାପନା କରିବାକୁ ଚେଷ୍ଟା କରିଅଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। କବିତାଟିର ଶୀର୍ଷକ ହେଉଛି ବୋହୂ ନୁହେଁ, ନିଜ ଝିଅ ବନେଇ ପାରିବେ ତ? ତମେ ମୋତେ ବୁଝିପାରିବ ତ? ତମ ଭରସାରେ ତମ ସମ୍ପର୍କ ତୁଲାଇବାକୁ ଆସିଛି ତ ତମ ସବୁ ସମ୍ପର୍କକୁ ଆପଣେଇବି ତ? ତମ ଘରେ ମୋ ଘର ପରି ନିଜର କରିପାରିବେ ତ? ବୋହୂ ହେବାକୁ ଇଚ୍ଛା ନାହିଁ ମୋତେ, ନିଜ ଝିଅ ବନେଇ ପାରିବେ ତ? ପ୍ରିୟ ଶ୍ୱଶୁର, ମୁଁ ମୋ ବାବାଙ୍କ ସ୍ଥାନ ଦେବି। ଆଖିରେ ଆପଣଙ୍କ ପାଇଁ ଥିବ ସମ୍ମାନ ଓ ଛୋଟ ଛୋଟ କଥାରେ ଆପଣଙ୍କ ପାଖେ ଅଳି କରିପାରିବି ତ? ବାବାଙ୍କ ସବୁ ଜିନିଷର ଧ୍ୟାନ ରଖେ ତ ଆପଣଙ୍କର ବି ରଖିବି। ହେଲେ ମା ଯେବେ ରାଗିକି କ'ଣ କହିଲେ ବାବା ମୋ ସପକ୍ଷରେ ଥାଆନ୍ତି, ସେମିତି ହିଁ ଆପଣ ବି କରିପାରିବେ ତ? ମୋତେ ବୋହୂ ନୁହେଁ, ନିଜ ଝିଅ ବନେଇ ପାରିବେ ତ? ପ୍ରିୟ ଶାଶୁ ମା, ମୋ ମାଆଙ୍କ ପରି ହିଁ ଭଲ ପାଇବା ଦେବି। ପ୍ରତ୍ୟେକ ପର୍ବପର୍ବାଣୀରେ ମାଆଙ୍କ ପରି ହିଁ ସଜେଇ ଦେବି। ଆପଣଙ୍କ ସବୁ କଥା ମାନିବି, ଆଉ ଭୁଲ ନଥିଲେ ବି ମନେଇ ନେବି। ହେଲେ ଗୋଟେ କଥା, ମୁଁ ଟିକେ ଜିଦ୍ଦି ଓ ଅଭିମାନିନୀ, ଏମିତି ମାଆ କହନ୍ତି। ମୋ ଜିଦ୍ଦିକୁ ପୂରା କରିବା ପାଇଁ ମା ବାବାଙ୍କୁ ମନାନ୍ତି ତ ଆପଣ ବି ମୋର ଛୋଟ ଛୋଟ ଜିନିଷକୁ ପୂରା କରିପାରିବେ ତ? ମୋତେ ବୋହୂ ନୁହେଁ, ନିଜ ଝିଅ ମାନିପାରିବେ ତ? ପ୍ରିୟର ଭାଇ, ଆପଣ ମୋତେ ନିଜ ସାନ ଭଉଣୀ ପରି ସ୍ନେହ କରିପାରିବେ ତ? ଦେଢ଼ଶୁର ହେବାର ମାନେ ଆଦେଶ ଦେବା ନୁହେଁ, ଏହି ସମାଜକୁ କହିପାରିବେ ତ? ପ୍ରିୟ ଅପା, ଆପଣ ବି ମୋ ଦ୍ୱାରା କୌଣସି ଭୁଲ ହେଲେ ଭଲ ପାଇବାର ସହ ବୁଝେଇ ପାରିବେ ତ? ଏବଂ ବଡ଼ ଯାଆ ହେବାର ମାନେ ସାନକୁ ସାନ ଦେଖେଇବା ନୁହେଁ, ଏମିତି ସମାଜକୁ କହିପାରିବେ ତ? ଯାଆ ହେବାର ଇଚ୍ଛା ନାହିଁ ମୋତେ, ନିଜ ଭଉଣୀ ବନେଇ ପାରିବେ ତ? ପ୍ରିୟ ନଣନ୍ଦ, ତମେ ମୋତେ ତମ ସାଙ୍ଗ ବନେଇ ପାରିବ ତ? ମୋର ସବୁ ଛୋଟ ବଡ଼ କଥା କହିପାରିବ ତ? ଆମ ଘରେ ସବୁ କଥାରେ ମୋର ବି ମତ ରହେ, କ'ଣ ଆପଣମାନେ ବି ଘରର ଛୋଟ ବଡ଼ କଥାରେ ମୋର ମତ ନେଇପାରିବେ ତ? ତେଣୁ ବୋହୂ ହେବାର ଇଚ୍ଛା ନାହିଁ ମୋତେ, ନିଜ ଝିଅ ବନେଇ ପାରିବେ ତ? ମା ଡରନ୍ତି କେମିତି ଶାଶୁଘର ସମ୍ଭାଳିବି। ଘରେ ଡେରିରେ ଉଠେ ତ ସେଠି କେମିତି ଶୀଘ୍ର ଉଠିବି? ପରିହାସ କରି କହନ୍ତି, ଯେବେ ଶାଶୁଘରେ ଯିବୁ ତେବେ ଜାଣିବୁ। ସେଥିପାଇଁ ପଚାରିଛି, କ'ଣ ଆପଣମାନେ ମୋ ବାବା ଘର ପରି ହିଁ ଭଲ ପାଇବା ଦେଇପାରିବେ ତ? ବୋହୂ ହେବାକୁ ଇଚ୍ଛା ନାହିଁ ମୋତେ, ନିଜ ଝିଅ ବନେଇ ପାରିବେ ତ? ବାହାଘରକୁ ଭାରି ଡର ଲାଗେ, କାରଣ ମୁଁ ବଦଳିବାକୁ ଚାହୁଁନି ତ ମୁଁ ଯେମିତି ଅଛି ସେମିତି ହିଁ ଆପଣେଇ ନେଇପାରିବେ ତ? ଯଦି ପାରିବେ ତ ଘରକୁ ବି ସ୍ୱର୍ଗ କରିବାର କଳା ମାଆଙ୍କଠୁ ଶିଖି ଆସିଛି। ହେଲେ ସତ କୁହ, ମୋର ଏହିସବୁ ଗୁଣକୁ ଆପଣେଇ ନେଇପାରିବେ ତ? ବୋହୂ ହେବାକୁ ଇଚ୍ଛା ନାହିଁ ମୋତେ, ନିଜ ଝିଅ ବନେଇ ପାରିବେ ତ?